शिक्षकଙ୍କ ଶିକ୍ଷା ଲାଭ ସୁଲତାନଙ୍କ ଉଜିର ବା ମନ୍ତ୍ରୀ ଜଣକ ଲୋକ ହିସାବରେ ମନ୍ଦ ନଥିଲେ କିନ୍ତୁ ତାଙ୍କ ପ୍ରିୟ ଶାଳକଟି କଥା ଅଲଗା କିଛି କାମର ନୁହେଁ ଅଥଚ ଦିମାଗ ପାହାଡ଼ ଭଳି ଓଜନିଆ ମନ୍ତ୍ରୀଙ୍କ ଶଳା ତ ତେଣୁ ସେ ଯାହା କହିବ ସମସ୍ତେ ତାହା ମାନିବାକୁ ବାଧ୍ୟ ଦିନେ ସୁଲତାନ ଉଜିରଙ୍କୁ ଗୋପନରେ କହିଲେ ଦେଖ ବାବୁ ତୁମ ଶଳା ଟକା ଉପରେ ଅମାତ୍ୟମାନେ ବଡ଼ ବିରକ୍ତ ସେ ଯଦି ଆଜିଠୁ ନିଜ ପାଇଁ ଏମିତି ବଦନାମ ଅର୍ଜନ କରିବ ଭବିଷ୍ୟତରେ କରିବ କ'ଣ ତାକୁ ସମ୍ମାନ ଦେବ କିଏ ସୁଲତାନଙ୍କ କଥାରେ ଚେତି ଉଠିଲେ ଉଜିର ସେ ଦେଖିଲେ ଟୋକାକୁ ସହରଠାରୁ ଦୂରରେ କୌଣସି କାମରେ ଲଗାଇଲେ ଉତ୍ତମ ହେବ ଦୂରବର୍ତ୍ତୀ ଗୋଟାଏ ଗାଁରେ ନୂଆ ପାଠଶାଳାଟିଏ ଖୋଲା ହୋଇଥାଏ ଟୋକାକୁ ସେହି ବିଦ୍ୟାଳୟକୁ ଶିକ୍ଷକ ରୂପେ ପଠାଇବାର ବ୍ୟବସ୍ଥା କଲେ ଉଜିର ଦେଖ ଟୋକା ନୂଆ ପାଠଶାଳାକୁ ଗୋଟିଏ ସୁନ୍ଦର ଅନୁଷ୍ଠାନ ରୂପେ ଗଢ଼ିବାର ଚେଷ୍ଟା କର ପିଲାମାନଙ୍କୁ ଏମିତି ଶୃଙ୍ଖଳା ଦେବୁ ସେମାନେ ଯେମିତି ରାଜ୍ୟର ଆଦର୍ଶ ହେବେ ଉଜିର ଟୋକାକୁ ଦେଲେ ଏହି ପରାମର୍ଶ ଦେଖିବ ମୁଁ କ'ଣ କରିପାରେ ଗର୍ଭରେ ଏହା କହି ସେ ଯାଇ ନୂଆ ପାଠଶାଳାର ଦାୟିତ୍ୱ ନେଲା ସେଠାରେ ସେ ଏମିତି ଶୃଙ୍ଖଳା ଶିକ୍ଷା ଦେବାକୁ ଲାଗିଲା ଯେ ଖାଲି ପିଲା ନୁହନ୍ତି ତାଙ୍କ ବାପ ମା'ମାନେ ମଧ୍ୟ ଡରିମରି ରହିଲେ ପିଲାଟିଏ ଟିକିଏ ଉଚ୍ଛୁର କରି ଆସିଲେ ତା ପିଠିରେ ବସିବ 10 ଥର ବେତମାଡ଼ ଶିକ୍ଷକ ମହାଶୟ ପାଠ ପଢ଼ାଇଲା ବେଳେ କେହି ଟିକିଏ ଅନ୍ୟମନସ୍କ ହେଲେ ତାକୁ ଦୀର୍ଘ ସମୟ ଗୋଟାଏ ଗୋଡ଼ରେ ଠିଆ ହୋଇ ରହିବାକୁ ହେବ ପିଲାଏ ପରସ୍ପର କଥାବାର୍ତ୍ତା ହେଲେ ପ୍ରତ୍ୟେକଙ୍କ ପିଠିରେ 20 ଲେଖାଏଁ ବିଧାମାଡ଼ ହେବ ଶିକ୍ଷକଙ୍କ ମୁଠା ଖୁବ୍ ଟାଣ ବୋଲି ସମସ୍ତେ ସ୍ୱୀକାର କରୁଥାନ୍ତି ଖାଲି ଏତିକି ନୁହେଁ ପିଲାମାନଙ୍କୁ ସେ ନାନା ପ୍ରକାର ନୀତିନିୟମ ମଧ୍ୟ ଶିଖାଇଲେ ଜଣେ ଯଦି ହାଇ ମାରିବ ତେବେ ତତ୍କ୍ଷଣାତ୍ ସମସ୍ତେ ଠିଆ ହୋଇପଡ଼ି ହାତ ଉପରକୁ ଟେକି 3 ଥର କହିବେ ହେ ଭଗବାନ ଆମକୁ ଦୟାକର କେହି ଯଦି ଛିଙ୍କି ପକାଇବ ତେବେ ସମସ୍ତେ ତତ୍କ୍ଷଣାତ୍ ଠିଆ ହୋଇପଡ଼ି ହାତ ଉପରକୁ ତୋଳି 5 ଥର କହିବେ ହେ ଭଗବାନ ଆମକୁ କ୍ଷମା କର ଏମିତି କହିବାକୁ ଯିଏ ମୁହୂର୍ତ୍ତେ ବିଳମ୍ବ କରିବ ତା ହାତ ପାପୁଲି 2ଟିରେ ପଡ଼ିବ 20 ଲେଖାଏଁ ବେତମାଡ଼ ଗାଲରେ ବସିବ 10-10 ଚାପୁଡ଼ା ଲୋକେ ଶିକ୍ଷକ ମହାଶୟଙ୍କ ଏଭଳି ଆଚରଣର ପ୍ରତିବାଦ କରିପାରୁନଥିଲେ ଯେହେତୁ ସେ ଉଜିରିଙ୍କ ଶଳା ସୁଲତାନଙ୍କ ପାଖରୁ ସବୁ ପାଠଶାଳାକୁ ଅନୁଦାନ ଆସେ ଶିକ୍ଷକ ପିଲାଙ୍କୁ ବର୍ଷକରେ ଥରେ କୌଣସି ଭଲ ସ୍ଥାନକୁ ନେଇଯିବେ ଏବଂ ସେଠାରେ ପିଲାଏ ବିବାହର କରିବେ ଠିକ୍ ହେଲା ଶିକ୍ଷକ ମହାଶୟ ତାଙ୍କ ପାଠଶାଳାର ପିଲାଙ୍କୁ ଗାଁଠାରୁ 7-8 ମାଇଲ ଦୂରବର୍ତ୍ତୀ ଗୋଟାଏ ମରୁଦ୍ୟାନକୁ ନେଇଯିବେ ସେଠାରେ ଖିଆପିଆ କରି ସଭିଏଁ ସନ୍ଧ୍ୟା ସୁଦ୍ଧା ଲେଉଟି ଆସିବେ ପିଲାଙ୍କ ଭିତରେ ଭ୍ରମଣର ଆନନ୍ଦ ତ ନଥାଏ ଥାଏ ଭୟ ସେମାନେ ସିଧା ସିଧା ଧାଡ଼ିରେ ଚାଲିବେ ବାଟରେ କଥାବାର୍ତ୍ତା ହେବେ ନାହିଁ ଶିକ୍ଷକ ମହାଶୟ ଏସବୁ କବୁଲ କରା ନେଇ ଯାତ୍ରା ଆରମ୍ଭ କଲେ ଯାହା ହେଉ ମରୁଦ୍ୟାନରେ ରନ୍ଧାରନ୍ଧି ଖିଆପିଆ ହେଲା କିନ୍ତୁ ସେଦିନ ବହୁତ ଖରା ଫେରିବା ବେଳକୁ ଅଧା ବାଟରେ ସମସ୍ତଙ୍କୁ ଶୋଷ କରୁଥାଏ ସେମାନେ ସାଥିରେ ନେଇଯାଇଥିବା ପାଣି ଶେଷ ହୋଇଯାଇଥାଏ ଯାହା ହେଉ ବାଟରେ ଏକ କୂଅ ଆଖିରେ ପଡ଼ିଲା ସମସ୍ତେ ଖୁସି ସେଠି ଦୌଡ଼ି ମଧ୍ୟ ଥିଲା ସେଥିରେ କଳସ ବାନ୍ଧି କୂଅ ଭିତରକୁ ଛଡ଼ାଗଲା କିନ୍ତୁ ତାହା ପାଣିରେ ନ ପଡ଼ି ଖଣ୍ଡିଏ ପଥର ଦେହରେ ବାଜିଲା ଲକ୍ଷ୍ୟ କରି ଦେଖାଗଲା କୂଅ କାନ୍ଥରୁ ଖଣ୍ଡିଏ ପଥର ଖସିପଡ଼ି ପାଣି ଉପରେ ରହିଛି ଶିକ୍ଷକ ମହାଶୟ ଯୋଜନା କଲେ ତାଙ୍କୁ ଦୌଡ଼ିରେ ବାନ୍ଧି ପ୍ରଥମେ ପିଲାଏ କୂଅ ଭିତରକୁ ପଠାଇବେ ତାପରେ କଳସ ଯିବ କଳସରେ ପାଣି ଆସିବା ପରେ ପୁଣି ଶିକ୍ଷକ ମହାଶୟ ଦୌଡ଼ିରେ ବନ୍ଧା ହୋଇ ଉପରକୁ ଟଣା ହୋଇ ଆସିବେ ଯୋଜନା ଅନୁସାରେ କାମ ଆରମ୍ଭ ହେଲା ଶିକ୍ଷକଙ୍କ ଅଣ୍ଟାରେ ଦୌଡ଼ି ବାନ୍ଧି ତାଙ୍କୁ ଧୀରେ ଧୀରେ ପିଲାଏ କୂଅ ଭିତରକୁ ଛାଡ଼ିଲେ ସେ ତଳେ ପହଞ୍ଚି ଦୌଡ଼ିରୁ ମୁକୁଳିବା ପରେ ସେ ଦୌଡ଼ିରେ କଳସ ବନ୍ଧା ହୋଇ ଛଡ଼ାଗଲା ତଳେ ପଥର ଟେକି ଶିକ୍ଷକ ମହାଶୟ କଳସ ବୁଡ଼ାଇ ସେଥିରେ ପାଣି ଭର୍ତ୍ତି କରନ୍ତେ ପିଲାଏ କଳସକୁ ଟାଣି ଉଠାଇ ସେ ଗୋଟିକୁ ଦୌଡ଼ିରୁ ଖୋଲି ରଖି ପୁଣି ଦୌଡ଼ି ତଳକୁ ପକାଇଲେ ଶିକ୍ଷକ ଯଥାବିଧି ତାକୁ ନିଜ ଅଣ୍ଟାରେ ବାନ୍ଧିଲେ ଓ ପିଲାଏ ଖୁବ୍ ସତର୍କ ଭାବରେ ଧୀରେ ଧୀରେ ତାଙ୍କୁ ଉପରକୁ ଉଠାଇଲେ କୂଅର ଉପର ସୀମା ଆଉ ମାତ୍ର ଚାଖଣ୍ଡେ ବାକି ଅଛି ହଠାତ୍ ଶିକ୍ଷକ ମହାଶୟ ଛିଙ୍କି ପକାଇଲେ ତତ୍କ୍ଷଣାତ୍
ପିଲା ଦୌଡ଼ି ଛାଡ଼ି ଦେଇ ହାତ ଉପରକୁ ଉଠାଇ ସମସ୍ୱରରେ କହିଲେ, ହେ ଭଗବାନ ଆମକୁ କ୍ଷମା କର। ଶିକ୍ଷକ ଯାଇ କୂଅ ଭିତର ପଥର ଉପରେ ପଡ଼ିଲେ। ପିଲାଙ୍କ ସାହାଯ୍ୟରେ ବହୁ କଷ୍ଟରେ ଅବଶ୍ୟ ଉପରକୁ ଉଠିଲେ, କିନ୍ତୁ ମେରୁଦଣ୍ଡରେ ଲାଗିଥାଏ ପ୍ରବଳ ଧକ୍କା। ଗାଁ ଲୋକେ ତାଙ୍କୁ ସହରକୁ ପଠାଇଦେଲେ। ପାଠଶାଳାକୁ ଆସିଲେ ନୂଆ ଶିକ୍ଷକ। ଉଜିରିଙ୍କ ଶାଳକ ଅନ୍ତତଃ କିଛି ଶିଖିଲେ, ଆମେ ଏତିକି ଆଶା କରିପାରୁ।